ଖୁବ୍ ଶୀଘ୍ର ମାୟାବିନୀଙ୍କ ମାୟାଜାଲରେ ଛନ୍ଦି ହେଉଥିବା ପୁରୁଷଙ୍କ କାହାଣୀଙ୍କ ନେଇ ପ୍ରସ୍ତୁତ ହେବ ଓଡ଼ିଆ ଚଳଚ୍ଚିତ୍ର ମାୟାବିନୀ। ସମ୍ପ୍ରତି ଖବର ସିନେମା ପାଲଟିଥିବା ବେଳେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାୟାଜାଲରେ ନେତାଙ୍କଠାରୁ ଆରମ୍ଭ କରି ଅଭିନେତା ଓ ପ୍ରଶାସନିକ ଅଧିକାରୀ ଛନ୍ଦି ହୋଇଛନ୍ତି। ତାଙ୍କ କଳା କାହାଣୀର ପୃଷ୍ଠା ଯେତେ ଖୋଲାଯାଉଛି ସେତେ ନୂଆ ନୂଆ କାହାଣୀ ସାମ୍ନାକୁ ଆସୁଛି। ଯଦିଓ ସିଧାସଳଖ ତାଙ୍କ ଚରିତ୍ରକୁ ନେଇ ଏହି କାହାଣୀ ପ୍ରସ୍ତୁତ ହେଉନାହିଁ, କିନ୍ତୁ ସମାଜରେ ଯେଉଁ ନାରୀ ଚରିତ୍ର ପୁରୁଷଙ୍କୁ କରାୟତ କରି ସମାଜକୁ କଳୁଷିତ କରୁଛନ୍ତି, ସେହି ନାରୀଙ୍କ ଜୀବନ ଚର୍ଯ୍ୟାକୁ ନେଇ ଖୁବ୍ ଶୀଘ୍ର ଏକ ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ନାଁ ରହିଛି ମାୟାବିନୀ। ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ପ୍ରଯୋଜକ ଶ୍ରୀଧର ମାର୍ଥା ଓ କାହାଣୀ ଲେଖୁଛନ୍ତି ଲିଟୁ ମହାନ୍ତି। କାହାଣୀ ଲେଖା ଆରମ୍ଭ ହୋଇଥିବା ବେଳେ ଜାନୁଆରୀରେ ଏହି ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହେବ ବୋଲି କହିଛନ୍ତି ପ୍ରଯୋଜକ। ଫିଲ୍ମ ନାଁ ହେଉଛି ମାୟାବିନୀ। ଆଜିକା ସମାଜରେ ଯାହା ସବୁ ଘଟୁଛି, ମୁଁ ତ ସବୁ ରିଏଲିଟି ଫିଲ୍ମ କରେ, ଆଉ ସେଇ ଉପରେ ମୁଁ ଗୋଟେ ସିନେମା ଏବେ ଆରମ୍ଭ କରିବାକୁ ଯାଉଛି। ସ୍କ୍ରିପ୍ଟିଂ ଆରମ୍ଭ ହୋଇଗଲାଣି। ଫିଲ୍ମ ନାଁ ହେଉଛି ମାୟାବିନୀ। ଓଡ଼ିଶାରେ ଯେଉଁ ଟାଇପ୍ର ଘଟଣା ଘଟୁଛି ତାକୁ ନେଇ ମାୟା ଜାଲରେ ଯେମିତି ପୁରୁଷମାନେ ପଡ଼ନ୍ତୁ ନାହିଁ, ମାୟାବିନୀ ଜାଲରେ, ତା ଉପରେ ଗୋଟେ ସିନେମା ମୁଁ ବନେଇବି। ଯେ ଘର ଘରକା କାହାଣୀ ଚାଲିଛି, ଏବେ ଯେଉଁ ଘଟଣା ଚାଲିଛି ତା ଉପରେ ରିଏଲିଟି ଫିଲ୍ମ, ମୁଁ ତ ସବୁବେଳେ ରିଏଲିଟି ଫିଲ୍ମ ଓଡ଼ିଶାକୁ ଦେଇ ଆସୁଛି, ଆଗକୁ ଦେବି ଆଉ, ପ୍ଲାନିଂ ଚାଲିଛି ଆଉ। ବର୍ତ୍ତମାନର କାହାଣୀ, ଗୋଟିଏ ଝିଅଟିଏ କାମ ଖୋଜିବା ପାଇଁ ଆସୁଛି ଭୁବନେଶ୍ୱର, ତାକୁ ଚକ୍ରାନ୍ତ କରି କିଛି ଲୋକ ତାକୁ ଫସେଇକରି ତା'ର ଜୀବନ ସହିତ ଖେଳୁଛନ୍ତି। ସେ କହିଲେ ଯଦି ଖେଳ ହେଲା ତାହେଲେ ଖେଳ ହେଇଯାଉ, ସିଏ ସମସ୍ତଙ୍କୁ ଜାଳିଲା ପକେଇକି ସେଥିରେ, ବୁଝିଲ, ଜାଳିଲା ପରେ ସୌଭାଗ୍ୟବଶତଃ ହଉ ଦୁର୍ଭାଗ୍ୟବଶତଃ ହଉ ଅନେକ ଜଳୁଛି ନିଆଁ ସେଥିରେ ପଡ଼ିକି ମଲେ, ଏବଂ ଏବେ ସିଏ ଯାହାକୁ ରିଙ୍ଗ ଲିଡ଼ର ଆମେ କହିବା ବା ନାଗୁଣୀ କହିବା, ତେଣୁ ସେଇ ମାୟାବିନୀ ନାଗୁଣୀ ଏବେ ଧରା ପଡ଼ିଛି। ତେଣୁ ଆଉ ବିଶେଷ ଭାବରେ କହିଦେଲେ ଭୁଲ, ତାକୁ ଆଉ ଟିକେ ଅଳଙ୍କାର ଦେଇକି ତାକୁ ଟିକେ ବୁଲାବୁଲି କରିକିରି ତାକୁ ସାଇଜ୍ କରାହେଇଛି। ହେଲା, ଭଲ କାହାଣୀ ଯେମିତି ଅତୀତରେ ଶେଷ ଶ୍ରାବଣଠୁ ଆରମ୍ଭ କରିକି ଭଲ ଭଲ ସିନେମା ହେଉଥିଲା, ଯେମିତି ଲୋକ ହଲ୍ରେ ହାଉସଫୁଲ୍ ହେଇକି ଦେଖୁଥିଲେ, ଆମେ ସେଇଭଳିଆ ମାୟାବିନୀର ମାୟାଜାଲରେ ଜମା ପଡ଼ିବା କଥା ନୁହେଁ। କାରଣ ମାୟାବିନୀ ଏକ ଚରିତ୍ର, ମାୟାବିନୀକୁ ନେଇକି ଆମେ ଯେଉଁ ଫିଲ୍ମଟି କରୁଛୁ ସେଇଟା ନିଶ୍ଚିତ ଭାବେ ଭାବୁଛୁ ସଫଳତା କରିବ, ଜାନୁଆରୀ ମାସରେ ଏହାର ସୁଟିଂ ଆରମ୍ଭ ହେବ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍‌କୁ ସବସ୍କ୍ରାଇବ୍ କରନ୍ତୁ।